କ'ଣ ପ୍ରତ୍ୟେକ ଦିନ ମୁଣ୍ଡ ଧୋଇଲେ ଚୁଟି ଝଡ଼ା କମ୍ ହେଇଯାଏ? କ'ଣ ସବୁଦିନ ମୁଣ୍ଡ ଧୋଇବା ଦ୍ୱାରା ଚୁଟି ଝଡ଼ିବା ଆଉ ଛିଣ୍ଡିବା କମ୍ ହେଇଯାଏ? ଏମିତି ବହୁତ ସାରା କ୍ୱେଶ୍ଚନ୍ ଝିଅମାନଙ୍କ ମନରେ ଥାଏ। ତ ଚାଲନ୍ତୁ ଆସି କ୍ୱେଶ୍ଚନ୍ର ଆନ୍ସର୍ ଜାଣିନେବା ଆଉ କିଛି ହେୟାର କେୟାର ଟିପ୍ସ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଗକୁ ବହୁତ ସାରା ଗର୍ଲସ ଟକ୍ର ଭିଡ଼ିଓ ଆଣିବାକୁ ଚାହୁଁଛି। ଯଦି ଚାହୁଁଛନ୍ତି ସେଇ ସବୁ ଭିଡ଼ିଓ ଆପଣ ଦେଖିବା ପାଇଁ, ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ ଲାଇକ୍ କମେଣ୍ଟ କରିକି ଯିବେ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୂଆ ବୋହୂ ସସ୍ମିତାକୁ। ତାହେଲେ ମୁଣ୍ଡ କେବେ ଧୋଇବା ଆଉ କେମିତି ଧୋଇବା? ପ୍ରଥମ କଥା, ସବୁଦିନ ମୁଣ୍ଡ ଧୋଇବା ବିଲକୁଲ ଆବଶ୍ୟକ ନାହିଁ। 2 ଦିନ 3 ଦିନରେ ଥରେ ମୁଣ୍ଡ ଧୋଇଲେ ବି ବହୁତ ଫାଇଦା ହେଇଥାଏ। ମୁଣ୍ଡର ଚୁଟି କ'ଣ ପାଇଁ ଝଡ଼େ, ଜାଣିଛନ୍ତି ଆପଣମାନେ? ବହୁତ କ୍ଷେତ୍ରରେ ଦେଖାଯାଏ ହର୍ମୋନାଲ୍ ଚେଞ୍ଜେସ୍ ଆଉ ନ୍ୟୁଟ୍ରିସନ୍ର ଅଭାବ। କେବେ କେବେ ଟେନସନ୍ ଥିଲେ ବି ଚୁଟି ଝଡ଼ିବାର ସମସ୍ୟା ଦେଖାଯାଇଥାଏ। ଯଦି ଆଉ କିଛି ଆପଣଙ୍କ ଯଦି ଅଲଗା କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଡକ୍ଟର ଦେଖିପାରନ୍ତି। ପ୍ରତ୍ୟେକ ଦିନ ଯଦି ଆପଣଙ୍କର 70ରୁ 80 କିମ୍ବା 100, ମ୍ୟାକ୍ସିମମ୍ 100, ମିନିମମ୍ 70ରୁ 80 ଯଦି ଚୁଟି ଝଡ଼ୁଥାଏ, ଦେନ୍ ନର୍ମାଲ୍ କଥା, କୌଣସି ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର ତାଠୁ ଅଧିକା ଚୁଟି ଝଡ଼ୁଥାଏ, ତାହେଲେ ଆପଣ ଡକ୍ଟରଙ୍କର କନସଲ୍ଟ କରିପାରିବେ। ସେକେଣ୍ଡ କଥା, ଆପଣ କେଉଁ ଦିନ ଚୁଟି ଧୋଇବେ? ସବୁଦିନ ଚୁଟି ଜମା ବି ଧୋଇବେନି, ସେଇଟା ବହୁତ କ୍ଷତି। ଏବେ ତ ବହୁତ ପ୍ରକାର ରୋଗ ବି ବାହାରିଲାଣି ଚୁଟି ଧୋଇବା ଦ୍ୱାରା, ମୁଣ୍ଡରେ ପାଣି ଜମିବା ଇତ୍ୟାଦି ଇତ୍ୟାଦି। ତ ପ୍ରତ୍ୟେକ ଦିନ ଚୁଟି ଧୋଇବା କେବେ ବି ଆବଶ୍ୟକ ନାହିଁ। ମୁଁ ତ ବିଲକୁଲ ବି ରେକମେଣ୍ଡ କରିବିନି। ସେକେଣ୍ଡ କଥା, ଆପଣ 2 ଦିନ 3 ଦିନ, 3 ଦିନରେ ଥରେ ତ ମିନିମମ୍ ଧୋଇବା ଦରକାର। 3 ଦିନରେ ଥରେ ମୁଣ୍ଡ ଧୋଇବେ, ବହୁତ ଫଳ, ବହୁତ ଭଲ ଫଳ ମିଳେ। ତାପରେ ଆପଣ କେମିତି ମୁଣ୍ଡ ଧୋଇବେ? ଡାଇରେକ୍ଟ କେବେ ସ୍କାଲ୍ପରେ ଶ୍ୟାମ୍ପୁକୁ ୟୁଜ୍ କରିବେ ନାହିଁ। ତାକୁ କିଛି ପାଣିରେ ପକାଇ, ଯେତିକି ଆପଣଙ୍କର ହେୟାର୍ ଅଛି ସେଇ ଅନୁସାରେ ପାଣିରେ ପକାଇ ଆପଣ ତାକୁ ଗୋଳେଇ ନେବେ। ଯେତେବେଳେ ଶ୍ୟାମ୍ପୁ ପୁରା ଗୋଳେଇଯିବ, ସେତେବେଳେ ଆପଣ କେବଳ ମୁଣ୍ଡରେ ହିଁ ୟୁଜ୍ କରିବେ, ଚୁଟିରେ ୟୁଜ୍ କରିବେ ନାହିଁ। ଯେତେବେଳେ ସେ ପାଣି ଗଡ଼ିକି ଚୁଟିରେ ଲାଗିବ, ସେ ଆପେ ସଫା ହେଇଯିବ। ଦେନ୍ ଆମେ ଏବେ ଜାଣିବା କେମିତି, ମାନେ କେବେ ଧୋଇବା। ତା ପୂର୍ବରୁ, ଚୁଟି ଧୋଇବା ପୂର୍ବରୁ ଗୋଟେ ଘଣ୍ଟା ପୂର୍ବରୁ କିମ୍ବା ତା ପୂର୍ବ ଦିନ ରାତିରୁ ଆପଣ ଚୁଟିରେ ତେଲ ଲଗାଇ ପାରିବେ। ତେଲ ଲଗାଇକି ରଖିଦେବେ ଏବଂ ତା ପରଦିନ ଆପଣ ମୁଣ୍ଡ ଧୋଇପାରିବେ। ଯେକୌଣସି ଆପଣ ତେଲ ଲଗାଇ ପାରନ୍ତି, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ ଚୁଟି ଧୋଇପାରିବେ। ଚୁଟି ଧୋଇବାର ମେଥଡ଼ ତ ଜାଣିନେଲେ। ସିରମ୍, ଆଉ ଗୋଟେ ମେନ୍ କଥା, ସିରମ୍ ଆଉ କଣ୍ଡିସନର୍ କେବେ ବି ଭୁଲରେ ସ୍କାଲ୍ପରେ ୟୁଜ୍ କରିବେ ନାହିଁ। ତା ଦ୍ୱାରା ବହୁତ ଚୁଟି ଝଡ଼ିଥାଏ, ବହୁତ ଚୁଟି ମାନେ କଣ୍ଡିସନ୍ ବହୁତ ଖରାପ ହେଇଥାଏ। କେବଳ ଲେନ୍ଥରେ ୟୁଜ୍ କରିବେ କଣ୍ଡିସନର୍ ଆଉ ସିରମ୍। ଓକେ, ଦେନ୍ ଆସିବା କେମିତି। ଆପଣମାନଙ୍କ ପାଖରେ ଯଦି କମ୍ କରିବା ପାଇଁ, ଆପଣ ସବୁବେଳେ ଶୁଖିଲା ପରେ ହିଁ ଚୁଟି କୁଣ୍ଡେଇବେ, ସିରମ୍ ଲଗାଇଲା ପରେ। ତା ପୂର୍ବରୁ ବିଲକୁଲ ବି କୁଣ୍ଡେଇବେନି। ଆଉ ଏମିତି ବ୍ରସ୍, ଆପଣଙ୍କର ଯଦି ଚୁଟି ବହୁତ ଅଛି, ତାହେଲେ ଏମିତି ବ୍ରସ୍ କେବେ ବି ୟୁଜ୍ କରିବେନି। ଏମିତି ବ୍ରସ୍ ୟୁଜ୍ କରିବେ, ଏଇଟା ଆପଣ ଚୁଟି ପାଇଁ ବହୁତ ଭଲ ହେଇଥାଏ। ଇଏ ତ ରହିଲା ଆପଣ କେମିତି କୁଣ୍ଡେଇବେ, କେମିତି କ'ଣ କରିବେ। ତାହେଲେ ଆପଣ କ'ଣ ଡାଏଟ୍ ଫଲୋ କରିବେ? ଆପଣଙ୍କ ଚୁଟି ପାଇଁ ପାଳଙ୍ଗ ଶାଗ, କଳମ ଶାଗ ଇତ୍ୟାଦି ବହୁତ ଭଲ ନ୍ୟୁଟ୍ରିସନ୍ ହେଇଥାଏ। ଆପଣ ତାକୁ ଖାଆନ୍ତୁ। ଏଇସବୁ ଟ୍ରିକ୍ ଫଲୋ କରନ୍ତୁ। ଖରାକୁ ଯିବା ପୂର୍ବରୁ ମେନଲି ଆପଣ ଆପଣଙ୍କ ଚୁଟିକୁ ଆଉ ମୁଣ୍ଡକୁ କଭର୍ କରିକି ଯାଆନ୍ତୁ। ଦେଖିବେ, ଏହାପରେ ଆପଣଙ୍କ ଚୁଟି ବହୁତ ବହୁତ ମାତ୍ରାରେ ଝଡ଼ିବା ଆଉ ଛିଡ଼ିବାରୁ ରକ୍ଷା ପାଇବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏମିତି ସବୁ ଭଲ ଭଲ ଭିଡ଼ିଓ ଆଉ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ୟାପରେ କହି ରଖୁଛି, ୟାପରେ ମୁଁ ଗର୍ଲସ ଟକ୍ ବିଷୟରେ ବହୁତ ସାରା ଭିଡ଼ିଓ ଆଣିବାକୁ ଯାଉଛି, ଯେଉଁଟା ସମାଜରେ କଥା କହିବା, ଯେଉଁ ବିଷୟରେ ବାତଚିତ କରିବାକୁ ସମସ୍ତେ ଭଲ ପାଆନ୍ତିନି, କିଛି ଟେନସନ୍ ଥାଏ ମୁଣ୍ଡରେ, ସେଇ ବିଷୟରେ କିଛି ମୁଁ କଥା ହେବାକୁ ଯାଉଛି। ଆଗକୁ ଭିଡ଼ିଓ ବହୁତ ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ତ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।